ବନଖଣ୍ଡ କପିଳାସ ଚିଡ଼ିଆଖାନାରେ ପହଞ୍ଚିଲା ଗୋଟ ଛଡ଼ା ହାତୀ ଛୁଆ। ମଣିଷ ଛୁଇଁଦେବା ହେତୁ ମା ଓ ହାତୀ ଦଳ ପାଇଁ ଅଲୋଡ଼ା ହୋଇଯାଇଥିବା ଛୁଆ ହାତୀ ଆଜି କପିଳାସରେ ପହଞ୍ଚିଛି। ପ୍ରଥମେ ହାତୀଟିକୁ ଏକ ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ରରେ ରଖାଯିବ। ହାତୀଟିର ବ୍ଲଡ୍ ସାମ୍ପଲ ନିଆଯାଇ ହର୍ପିସ୍ କିମ୍ବା ଅନ୍ୟ କୌଣସି ରୋଗ ଅଛି ନା ନାହିଁ ପରୀକ୍ଷା ପରେ ଜଣାପଡ଼ିବ। ହାତୀଟିର ଅଧିକ ଯତ୍ନ ନେବା ନିମନ୍ତେ କିଛି ଷ୍ଟାଫ୍ ବି ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି। ପୂର୍ବରୁ କପିଳାସରେ ଅନ୍ୟ ପାଞ୍ଚଟି ହାତୀ ହିରୋ, ଚନ୍ଦୁ, କାର୍ତ୍ତିକ, ଉମା, ରାକେଶ ମଧ୍ୟ ରହୁଛନ୍ତି। ଗୋଟେ ମାସ ରହିବା ପରେ ସେ ଅନ୍ୟ ହାତୀମାନଙ୍କ ସହ ଖାପ ଖୁଆଇ ଚଳିପାରିବ ନେଇ ଆଶା ରଖିଛି ବନ ବିଭାଗ। ସାଢ଼େ ସାତଟା ବେଳେ ଆମେ ଗାଡ଼ିରେ ପହଞ୍ଚିଲା ପରେ ହାତୀକୁ ସେ ଗୋଟେ ତାଙ୍କ ପାଇଁ ରୁମ୍ଟା ବ୍ୟବସ୍ଥା ହୋଇଛି। ସେ ରୁମ୍ରେ ଟେମ୍ପରେଚର୍ କଣ୍ଟ୍ରୋଲ କରିବାକୁ ହଟ୍ ବ୍ଲୋର୍ ଦିଆଯାଇଛି ଆଉ ଇନକାଣ୍ଡିସେଣ୍ଟ ଲାଇଟ୍ ବି ଅଛି। ତାପରେ ଆମର ଜଣେ ମହତ ଦୀପୁ ଅଛନ୍ତି, ସେ ହାତୀ ସାଙ୍ଗରେ ପୁରା ଚବିଶ ଘଣ୍ଟା ରହିବ। ଆଉ ବର୍ତ୍ତମାନ ଡକ୍ଟରଟା ବି ଆମର ସତକୋଶିଆରୁ ଯେଉଁ ଅଛନ୍ତି କିଶୋର, ଡକ୍ଟର କିଶୋର, ସେ ବି ଟେଷ୍ଟିଂ କରୁଛନ୍ତି। ତାକୁ ଏକ୍ଜାମିନ୍ କଲା ପରେ ତାର ଫିଡ଼ିଂ ସ୍କେଡ୍ୟୁଲ୍ଟା ଲେଖିବେ, ଆମେ ସେ ଅନୁସାରେ ପ୍ରତି ତିନି ଚାରି ଘଣ୍ଟାରେ ତାଙ୍କର ଫିଡ଼ିଂ ସ୍କେଡ୍ୟୁଲ୍ ଅନୁସାରେ ଆମେ ଫିଡ଼ିଂ ଦେବୁ। ବ୍ରହ୍ମପୁର ଉପକଣ୍ଠ ସୁନାପୁରରୁ ଉଦ୍ଧାର ହୋଇଥିବା ତିନି ମାସର ହାତୀ ଛୁଆକୁ ଏକ ସ୍ୱତନ୍ତ୍ର ଗାଡ଼ିରେ କପିଳାସ ଜଙ୍ଗଲକୁ ପଠାଯାଇଥିଲା। ଛୁଆ ହାତୀ ଯିବା ସମୟରେ ନର୍ସରୀ ପରିସରରେ ସୃଷ୍ଟି ହୋଇଥିଲା ଭାବବିହଳ ପରିବେଶ। ଛୁଆ ହାତୀକୁ ବିଦାୟ ଦେବାବେଳେ କର୍ମଚାରୀଙ୍କ ଆଖିରେ ଲୁହ ଆସିଯାଇଥିଲା। ହାତୀପଲ ଛୁଆ ହାତୀଟିକୁ ସିନା ଦଳରୁ ବାହାର କରିଦେଲେ, ହେଲେ ବନ କର୍ମଚାରୀ ଦୁଇ ଦିନ ଧରି ତାର ସେବା ଯତ୍ନ କରିଥିଲେ। ହାତୀ ଛୁଆଟି ମଧ୍ୟ ସେମାନଙ୍କ ସହ ଖୁବ୍ ଶୀଘ୍ର ମିଶିଯାଇଥିଲା। ଘଣ୍ଟାକୁ ଘଣ୍ଟା ତାକୁ ଖାଇବାକୁ ଦେବା ସହିତ ତା ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ ଏହି କର୍ମଚାରୀମାନେ। ଆଉ ଯେତେବେଳେ ଆଜି ହାତୀ ଛୁଆଟିକୁ ଗାଡ଼ି ଉପରକୁ ଚଢ଼ାଇ ଦିଆଗଲା, ସେତେବେଳେ ଉପସ୍ଥିତ କର୍ମଚାରୀମାନେ କୋହ ସମ୍ଭାଳି ପାରିନଥିଲେ। ସେମାନଙ୍କ ଆଖିରେ ଲୁହ ଜଗି ଆସିଥିଲା। ହାତୀ ଛୁଆ ଏଠାରୁ ଚାଲିଯିବା ପରେ ସ୍ଥାନୀୟ ଲୋକେ ବି ଦୁଃଖ ପ୍ରକାଶ କରିଥିଲେ। ଅଳ୍ପ ସମୟ ମଧ୍ୟରେ ହାତୀ ଓ ମଣିଷ ଭିତରେ ସୃଷ୍ଟି ହୋଇଥିବା ଅନାବିଳ ସମ୍ପର୍କକୁ ଭୁଲିପାରୁନାହାନ୍ତି ବନ ବିଭାଗ କର୍ମଚାରୀ। ଏଠି ଜେନେରାଲି ହାତୀ ତାଙ୍କର ଯାହା ଦେଖିଲୁ ସାଙ୍ଗେ ସାଙ୍ଗେ ନୂଆ ହାତୀ ଆସିଲେ ଆକ୍ସେପ୍ଟ କରୁଛନ୍ତି, ତା ସାଙ୍ଗରେ ବୁଲାବୁଲି କରୁଛନ୍ତି। କାଲି ଆମେ କ୍ଲିୟର ହେବାର ଅଛି, କ୍ୱାରେଣ୍ଟାଇନ୍ କ୍ଲିୟର ହେଲେ ତାକୁ ଛାଡ଼ିବ। ଯତ୍ନ ନେବା ପାଇଁ କେତେ ଜଣ ଷ୍ଟାଫ୍ ନିୟୋଜନ ରହିବେ ସେ ହାତୀ ପାଇଁ? ମହତ ଚବିଶ ଘଣ୍ଟା ରହିବେ, ତା ଛଡ଼ା ଆମ ପାଖରେ ଚାରି ଜଣ ପିଲା ଅଛନ୍ତି, ସଦାବେଳେ ରହୁଛନ୍ତି, ସେଇ ଜାଗାରେ ଦେଖା ଦେଖି କରୁଛନ୍ତି। ତ ଆମ ପାଖରେ ପାଞ୍ଚଟା ମହତ ଅଛନ୍ତି, ଆଉ ଜଣେ ସଦାବେଳେ ରହିବ ହାତୀ ସାଙ୍ଗରେ। ମଙ୍ଗଳବାର ସକାଳେ ବ୍ରହ୍ମପୁର ବନମଣ୍ଡଳ ଅନ୍ତର୍ଗତ ସୁରଳ ଉପକୂଳରେ ଥିବା ଏକ ଚିଙ୍ଗୁଡ଼ି ଘେରିରୁ ଉଦ୍ଧାର କରାଯାଇଥିବା ଏହି ତିନି ମାସର ଛୁଆ ହାତୀକୁ ପଲରେ ଥିବା ହାତୀମାନେ ଆଉ ଗ୍ରହଣ କରୁନାହାନ୍ତି। ତେଣୁ ପରଦିନ ରାତିରୁ ଛୁଆ ହାତୀକୁ ସେଠାକାର ବନ ବିଭାଗର ଟମଣା ବିଟ୍ ହାଉସ୍ରେ ଆଶ୍ରୟ ଦିଆଯାଇଥିଲା। ବ୍ରହ୍ମପୁରରୁ ପୀତାମ୍ବର ନାହକ ଏବଂ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।